ନମସ୍କାର, ଜୟ ଜଗନ୍ନାଥ। ମୁଁ ବି ଭଲ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଗୋଟେ ନୂଆ ଭିଡ଼ିଓ ଆଣିଛି। ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଏହି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖିବାକୁ ଭୁଲିବେନି। ଓକେ, ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ବହୁତ ଦିନ ପରେ ବଗଡ଼କୁ ଆସିଛି। ମୋ ଭାଇ ଟିକେ ବାଧା ହେଇଯାଇଛନ୍ତି, ତ ସେଇଥିପାଇଁ ମୁଁ ଘରେ ଛାଡ଼ିକି ମୋ ମାଆଙ୍କ ପାଖରେ ଆସିଥିଲି। କିନ୍ତୁ ମମି କନ୍ଦା କରୁଛନ୍ତି, ମୁଁ ଏପଟେ ଅଛି। ତ କିଛି ଦେଖେଇବି ଆପଣମାନେ ନୂଆ ନୂଆ ଜିନିଷ ତ ଦେଖିପାରୁଥିବେ, କେତେ ସୁନ୍ଦର ସଜେଇକି ଶୁଖେଇଛନ୍ତି ଆମ ମମି। ଏଇଟା ଜହ୍ନା, ଓଡ଼ିଆରେ କହୁଛି ଏଇଟା ଜହ୍ନା ବୋଲି। ଯଦି ଆମ ଆଦିବାସୀ ଭାଷାରେ ଏଇଟା କହୁ କମ୍ବେଇ ବୋଲି କହୁ। ମୁଁ ତ ଠିକ୍ସେ ପ୍ରନାଉନ୍ସିଏସନ୍ କରିପାରୁନି ବି ସହର ଭାଷାରେ, ସେଇଥିପାଇଁ ମୋତେ କ୍ଷମା କରିବେ। ଆଉ ଏପଟେ ରହିଲା, ଏଇଟାକୁ କୁସୁଲା ବୋଲି କହୁ ବା ଏଇଟା, ସରି, କୁସୁଲା କହୁ ବା ଏଇଟା ଗଙ୍ଗା ବୋଲି କହୁ। ଏଠି ଦେଖନ୍ତୁ, ସୁନ୍ଦର ହେଇଛି। ମୁଁ ଏତିକି ଏତିକି ଧରିକି ଆସିଛି କାସ୍ ଭିଡ଼ିଓରେ ଦେଖିବା ପାଇଁ ବୋଲି। ଆଉ ଏଇଟା ଅନ୍ୟ ଜଣଙ୍କ ଭାଷାରେ କୁହନ୍ତି ଏଇଟାକୁ ସିଥ୍ରି ବୋଲି, ଏଇଟା ଆମ ଭାଷାରେ କହୁ ଗମା ବୋଲି, ଓଡ଼ିଆରେ ଏଇଟା କହୁ ମାଣ୍ଡିଆ ବୋଲି। ସମସ୍ତେ ତ ଜାଣୁଥିବେ ଆପଣମାନେ। ଆଉ ଥିଲା, କିନ୍ତୁ ମୁଁ ଏତିକି ଆଣିଛି। ଏଇଟାକୁ ଆମେ କହୁ ଗାଣ୍ଟିଆ ବୋଲି, ଯେଉଁଟାକି ଯେତେବେଳେ ଆମେ ଜ୍ୱର ହେଇଥାଉ ନା, ସେଇ ସମୟରେ ଏଇଟା କୁଟିକି ଝାଉ କରି ଯେତେବେଳେ ଖାଇବାକୁ ପଡ଼ିବ, ମାନେ କିଛି ଭଲ ଲାଗିବନି ଖାଇବାକୁ, ସେତେବେଳେ ଏଇଟା କୁଟିଲେ, କୁଟି ସାରିଲା ପରେ ଯେଉଁ ଝାଉ ମାଧ୍ୟମରେ ଖାଇଲେ ବହୁତ ଟେଷ୍ଟି ଲାଗେ, ଭଲ ବି ଲାଗେ, ଜ୍ୱର ବି ଭଲ ଲାଗିବ ଆଉ ଜ୍ୱର କମିଲା ପରି ଲାଗିବ। କାହିଁକିନା ଲୁଣ ସଙ୍ଗେ, ମାନେ ଲୁଣ ଟିକେ ବାଟିବ ଆଉ ତା ସଙ୍ଗେ ଏଇଟାକୁ ମାନେ ପଖାଳ ରୋଷେଇ କରି ଖାଇଲେ ଭଲ ଲାଗିବ। ଏଇଟା କୁହନ୍ତି ଗାଣ୍ଟିଆ ବୋଲି। ଆଉ ଏଇଟା ତ ସମସ୍ତେ ଜାଣୁଥିବେ, ଏଇଟାକୁ ବୁରୁବୁଡ଼ି, ଆମ ଭାଷାରେ ଏଇଟା ଡଙ୍ଗରାଣୀ ବୋଲି କହୁ। ଛୋଟ ଛୋଟ ଝୁଡ଼ୁଙ୍ଗ ତ ଟିକେ ବଡ଼ ଥାଉଛି, ଏଇଟା ଛୋଟ। ମୁଁ ଥିଲା, କିନ୍ତୁ ଦୁଇଟା ହିଁ ଧରିକି ଆସିଛି ଦେଖିବା ପାଇଁ ବୋଲି। ଯେଉଁମାନେ ଜାଣୁଥିବେ ତ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଯେଉଁମାନେ ଜାଣିନାହାନ୍ତି, ସେଇଟା ବି ଜଣେଇବେ, ମୁଁ କହିଦେବି। ଏଇଟାକୁ ଭୋଗରେ ଲଗାଯାଉଛି। ଆଉ ଏଇଟା ଆମର ପ୍ରିୟ ଖାଦ୍ୟ, ଯେଉଁଟା ବର୍ଷକୁ ଥରେ ଏଇଟା ପୋଡ଼ ହୁଏ। ସମସ୍ତେ ଜାଣିଥିବେ ଏଇଟା ବାଲିଆ। ଏଇ ବାଲିଆକୁ ଦେଖିଲେ ମୁଁ ଛୋଟବେଳ କଥା ମନେ ପଡ଼େ। କାହିଁକି ଜାଣିଛ? ମୁଁ ଛୋଟବେଳେ ସାଙ୍ଗସାଥିମାନଙ୍କ ସଙ୍ଗେ ଯାଇ ମଜାମସ୍ତି କରେ। ବାଛୁରୀ ଛରେଇବାକୁ ଯାଇଥିଲୁ ଜଙ୍ଗଲ ଖଣ୍ଟେଇକୁଡ଼ି, ପ୍ଲସ୍ ଏଇ ଯେଉଁ ବାଲିଆ ଥିଲା, ଗଛରୁ ଛଡ଼ିଯାଇ ଏଇଟା ଥୋଡ଼ି ଖାଇବାର। ଟୋଟୋ ଆସିଲି ତ ବଗଡ଼କୁ ଦେଖିଲି, ମୋତେ ଖାଇବାକୁ ଭଲ ଲାଗିଲା ଆଉ ତୋଡ଼ି ଦେଇଥିଲେ, ଥେଣ୍ଟା ଥିଲା ତ ମୁଁ ଆଣିକି ଭିଡ଼ିଓକୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ବୋଲି ଆଣିଥିଲି। ଏଇଟାକୁ ଯେଉଁ ଏଇଟା ଖଡ଼ା ହେବ, କଢ଼ା ହେଲା ପରେ ଗୁନ୍ଥିକି, ମାନେ ଗୋଟେ ଖାଟିରେ ଗୁନ୍ଥିକି ବି ପୁଡ଼େଇକି ଖାଇଲେ ଭଲ ଲାଗେ। ପ୍ଲସ୍ ଏଇଟା ଶୁଖିକି ଯେଉଁ ଶୁଖିଲା ଶୁଖିଲା ପରେ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। କିନ୍ତୁ ଭୁଲରେ କେବେ ମୋ ବାପା ମା କିମ୍ବା ଭାଇ ଭଉଣୀମାନେ ଭୁଲରେ କେବେ ଏଇଟା ଶୁଖିଲା ପରେ ଖାଇକି, ଖାଇସାରିଲା ପରେ ଯଦି ପାଣି ପିଅନ୍ତୁ ନାହିଁ, କାହିଁକିନା ପେଟ ଟିକେ ଗୁଡ଼ ମାଡ଼ ହେଇଯିବ ଆଉ ପେଟ ଖରାପ ହେଇଯିବ। ହେଲା, ଯଦି ଖାଇବ ତେବେ ଏଇଟା କଞ୍ଚାଟାକୁ ପୁଡ଼େଇକି ଖାଇବ। କେତେ ସମୟ ରହିଲା ପରେ ତୁମେ ଶୋଷ ଲାଗିଲେ ପାଣି ପିଇବାର, କିନ୍ତୁ ସାଙ୍ଗେ ସାଙ୍ଗେ କେବେ ଭାଲିଆ ଶୁଖିଲା ଭାଲିଆ ପୁଡ଼ି, ମାନେ ଭାଲିଆ ପୁଡ଼ି ଖାଇସାରିଲା ପରେ ପାଣି କେବେ ପିଅନ୍ତୁନି। ଆଉ ଏଇଟା ଛନା ଗୁଡ଼ାକ, ଏଇଟା ବି ଜଣେ, ଏଇଟା ବୁତ ଚନା ବୋଲି କୁହନ୍ତି। ବ୍ଲାକ୍ ହେଇଛି ତ ସେଇଥିପାଇଁ ଭିନ୍ନ କରାହେଇଛି, ଆଉ ସେଇଟା ବି ଭିନ୍ନ କରାହେଇଛି। ଆଉ ଏଇଟାକୁ ମୁଁ ଯେଉଁ ଦେଖିନଥିଲି ଗ୍ରୀନ୍ କଲର୍ର ବୁରବୁଡ଼ି ବୋଲି, ଏଇଟା ଶୁଖିଲେ ତା ମଞ୍ଜି ଏମିତି ହୁଏ। ରେଡ଼୍ ୟେଲୋ କଲର୍ ଆସିଛି। ଏଇଟା ଶୁଖିଲେ ଏଇଟା ଏମିତି ଦେଖାଯାଏ। ପ୍ଲସ୍ ଏଇଠି ସବୁ ମିକ୍ସିଂ ଅଛି। ଏଇଟା ଘାଣ୍ଟିଆ, ମାଣ୍ଡିଆ, ଝନା, କୁସୁଲା, ଭୁରବୁଡ଼ି ସବୁ ମିକ୍ସିଂ ଅଛି। ମୋ ମମି ସବୁ ରଖିଛନ୍ତି। ସେ କେତେ କଷ୍ଟ, କେତେ କଷ୍ଟ କରି ଖାଟିବ ତା ଏକଲା ଲୋକ ଭାବ ଯେ କାମ ଦାମ ସବୁ ପଳେଇ ଯାଉଛନ୍ତି ତ ସମାଜକୁ। ଏଇଟା ବି ମାଣ୍ଡିଆ, କେତେ ସୁନ୍ଦର ରଖିଛି। ସୁନ୍ଦର ଦେଖାଯାଉଛି। ଏଇଟା ସବୁ ମମି ରଖିଛନ୍ତି। ମଣ୍ଡେସ୍ତା ଏକଲା ତ ମୁଁ କିଛି ସାହାଯ୍ୟ କରିପାରିନି, ମୁଁ କ୍ଲାସ୍ରେ ଥାଉଛି ତ ମୁଁ କିଛି ସାହାଯ୍ୟ କରିପାରୁନି। ଏଇଟା ଆମର କୁତେ ମାନେ କୁକୁର, ଆମ ଦୁଷ୍ଟ କୁକୁର ଶୋଇଛି। ତିତି ତିତି ହାଇ କେମିତି କରୁଛି ତାର ଲାଣ୍ଡି ଦେଖନ୍ତୁ। ଏଇଟା ବି କେତେ ସୁନ୍ଦର ସଜେଇଛନ୍ତି ମୋ ମମି। ଖରା ହେଉଛି ତ ଟିକେ ଦେଖାଯାଉନଥିବ। ଏସବୁ ଆମ ବଡ଼ ମୋ ମମି ଅଛନ୍ତି, କନ୍ଦା କରୁଛନ୍ତି, ସେଥିପାଇଁ ଦେଖାଯାଉନାହାନ୍ତି, ନଚେତ ମୋ ମମି ବି ଦେଖିଥାନ୍ତି। ରହିଲି। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଭୁଲ କହିଦେଇଥାଏ ମୋତେ କ୍ଷମା କରିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।